ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏବଂ ପୃଥିବୀ ସାରା ଯେଉଁଠି ଓଡ଼ିଆମାନେ ଅଛନ୍ତି, ତାଙ୍କର ସମସ୍ତେ ହେଉଛି ବଡ଼, ବହୁତ ବଡ଼ ବଡ଼ ଫ୍ୟାନ୍। ତେଣୁ ସମସ୍ତଙ୍କ ହୃଦୟକୁ କଷ୍ଟ ଲାଗିଛି। ସେଇଥିପାଇଁ ସମସ୍ତେ ପାଖାପାଖି ଏଫଆଇଆର୍ ଦେବା ଆରମ୍ଭ କଲେଣି। ତେଣୁ ମୁଁ ତ ନିଶ୍ଚିତ ଭାବରେ ଅନୁରୋଧ କରିବି। ତାଙ୍କ ମା ବି ଅଭିଯୋଗ ଆଣିଥିଲେ। ମା ବି ଅଭିଯୋଗ ଆଣୁଛନ୍ତି ଯେ ଡେଫିନେଟଲି ତାଙ୍କର ଗୋଟେ ପୁଅ ଆଗରୁ ମଧ୍ୟ ଚାଲି ଯାଇଥିଲେ। ତେଣୁ ଇଏ ଗୋଟେ ମାର ତ ମାନେ ମୁଁ ତ ସେ ବିଷୟକୁ ଯିବା ପାଇଁ ଚାହୁଁନି। ତାଙ୍କୁ ଦେଖିଲା ବେଳକୁ, ଯେତେବେଳେ ଭିଡ଼ିଓରେ ବା ମିଡ଼ିଆରେ ଦେଖୁଛି, ମୋତେ ତ ବହୁତ କଷ୍ଟ ଲାଗୁଛି, କାରଣ ଛାତିପଟା କଥା ନିଶ୍ଚିତ ଭାବରେ। ତେଣୁ ମୁଁ ତ ଅନୁରୋଧ କରିବି, ଆର ଗୋଟେ ନିରପେକ୍ଷ ତଦନ୍ତ ହଉ। ଯେଉଁମାନେ ଯଦି ଦୋଷୀ ଯେଉଁମାନେ ଅଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ ଏବଂ ଗୋଟେ କମିଟି ମଧ୍ୟ ତିଆରି କରାଯାଉ, ଏ ଦିଗରେ କାର୍ଯ୍ୟ କରିବେ ଏବଂ ଯାହା କଥା ଅଛି ନିଶ୍ଚିତ ଭାବରେ ବାହାରକୁ ଆସିବା ଦରକାର, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।